ପିଲାମାନେ ଆଜି ଆମେ ଏକ ନୂଆ ପାଠ ପଢ଼ିବା। କ'ଣ ନା ଜ ଫଳା ହେଲା। ଆଜି ଆମେ ଜ ଫଳା ବିଷୟରେ ପଢ଼ିବା। କେମିତି ଜ ଫଳା ହେବ ନା ଦେଖ ଗୋଟେ 4 ତମେ ଇଂଲିଶରେ ଯେଉଁ 4 ଲେଖୁଛ ସେମିତି ଆମ ଓଡ଼ିଆ ବର୍ଣ୍ଣମାଳାର ସାଇଡ଼୍ରେ ଯଦି ସେମିତି ଗୋଟେ 4 ଦେଇଦେବ ତାକୁ ଜ ଫଳା ବୋଲି କୁହାଯାଏ। ତାହେଲେ କେମିତି ପଢ଼ା ହେବ ନା କ ହଳନ୍ତ ଯୁକ୍ତ ଜ ସମାନ କ୍ୟ, ଖ ହଳନ୍ତ ଯୁକ୍ତ ଜ ସମାନ କ୍ଷ। ଏଠି ଦେଖ କ'ଣ ଦେଇଛି ସବୁ। ଏଇଟା କ'ଣ ଢୋଲ, ଢୋଲକୁ ଆମେ ଜ ଫଳା ଲଗେଇ ଯଦି କହିବା ତାହେଲେ କ'ଣ ଲେଖିବା ନା ବାଦ୍ୟ, ବାଦ୍ୟ। ଇଏ ନା ବୈଦ୍ୟ, ବୈଦ୍ୟ। ଦେଖ ଏଠି କେତେକ ୱାର୍ଡ଼ ଦେଇଛି, ଆମେ ଜ ଫଳା ଲଗେଇ ପଢ଼ିଦେବା। ଯେମିତି ଗଦ୍ୟ, ପଦ୍ୟ, ହାସ୍ୟ, ଖାଦ୍ୟ, ରାଜ୍ୟ, ନିତ୍ୟ, ଭୃତ୍ୟ, ମୁଖ୍ୟ, ସଭ୍ୟ, ମୃତ୍ୟୁ, ସାହାଯ୍ୟ, ଅଭ୍ୟାସ, ଜ୍ୟାମିତି, ଅରଣ୍ୟ, ବ୍ୟାୟାମ। ଏଠି କ'ଣ ଲେଖା ହେଇଛି ନା ବିଦ୍ୟାଳୟ, ଅମାବାସ୍ୟା, ଆବଶ୍ୟକ, ଧନ୍ୟବାଦ, ବ୍ୟାକରଣ। ଦେଖ ଏଠି କ'ଣ ଲେଖା ହେଇଛି ନା ଅରଣ୍ୟରେ ପଶୁପକ୍ଷୀମାନେ ରହନ୍ତି। ପଶୁମାନଙ୍କ ଭିତରେ ବାଘ ମୁଖ୍ୟ ଅଟେ। ଅରଣ୍ୟରେ ମୁନି ଋଷିମାନେ ତପସ୍ୟା କରୁଥିଲେ। ସେତେବେଳେ ବିଦ୍ୟାଳୟ ନଥିଲା। ପିଲାମାନେ ଏବେ ଯେଉଁ ତମେ ବିଦ୍ୟାଳୟରେ ପଢ଼ୁଛ ସେତେବେଳେ ବିଦ୍ୟାଳୟ ନଥିଲା। ଅରଣ୍ୟରେ ଛୋଟିଆ ଘର କରି ମୁନି ଋଷିମାନେ ପାଠ ପଢ଼ଉଥିଲେ ପିଲାମାନଙ୍କୁ। ଶିଷ୍ୟମାନେ ସେଠି ଯାଇ ରହୁଥିଲେ ଆଉ ପଢ଼ୁଥିଲେ। ସେମିତି ଦେଖ ତାପରେ କ'ଣ ଲେଖା ହେଇଛି ନା ଶିଷ୍ୟମାନେ ସେମାନଙ୍କ ନିକଟରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଆବଶ୍ୟକ ସମୟରେ ସେମାନେ ଗୁରୁଙ୍କ ଶସ୍ୟ ଅମଳ କାମ କରୁଥିଲେ। ଏସବୁ କାମ ପାଇଁ ସେମାନେ ଆଳସ୍ୟ କରୁନଥିଲେ। ଭଲ ଶିଷ୍ୟ ହେବା ଲକ୍ଷ୍ୟ ରଖି ସଭିଏଁ ଉଦ୍ୟମ କରୁଥିଲେ। ଏବେ ଏସବୁ ଆଉ ନାହିଁ, ଗୁରୁକୁଳ ସିଷ୍ଟମ୍ ଏବେ ଆଉ ନାହିଁ। ତମେ ବିଦ୍ୟାଳୟରେ ପାଠ ପଢ଼ୁଛ, କିନ୍ତୁ ଆଗରୁ ଗୁରୁକୁଳରେ ରହି ଅରଣ୍ୟ ଭିତରେ ଗୋଟେ ଛୋଟ ଘର କୁଡ଼ିଆ କରିକିନି ଗୁରୁଜୀ ରହୁଥିଲେ। ସେମାନଙ୍କ ପାଖରେ ଶିଷ୍ୟମାନେ ରହିକି ପାଠ ପଢ଼ୁଥିଲେ। ଆଉ ଛୋଟ ମୋଟ କାମ ମଧ୍ୟ ଗୁରୁଙ୍କ ପାଖରେ ରହିକି କରୁଥିଲେ। ଗୁରୁ କହୁଥିଲେ ବିଦ୍ୟା ଅଟଇ ମହାଧନ, ଆଳସ୍ୟ ଦୁଃଖର କାରଣ। ତମର ମହାଧନ ପିଲାମାନେ କ'ଣ ନା ବିଦ୍ୟା। ଚୋର ସବୁ ଚୋରି କରି ନେବ, କିନ୍ତୁ ବିଦ୍ୟା କେହି ଚୋରି କରିପାରିବେ ନାହିଁ। ତେଣୁ ଆଳସ୍ୟ ଦୁଃଖର କାରଣ। ତମେ ଯଦି ଆଳସ୍ୟ କରିବ, ପାଠ ନ ପଢ଼ିବ, ତେଣୁ ତମେ ଦୁଃଖ ହିଁ ଭୋଗିବ। ମିଥ୍ୟାକୁ ପାପ ବୋଲି ଜାଣି କହିବ ସଦା ସତ୍ୟବାଣୀ। ମିଥ୍ୟା ହେଉଛି ସବୁଠାରୁ ପାପ। ତେଣୁ ତମେ କେବେ ବି ଯେତେ ଯାହା ହେଲେ ବି ତମେ କେବେ ବି ମିଛ କହିବ ନାହିଁ। ସବୁବେଳେ କ'ଣ କହିବ? ସତ୍ୟବାଣୀ ବା ସତ୍ୟ କଥା କହିବ। ସେଥିପାଇଁ ତମେ କହୁଛ ନା ପ୍ରାର୍ଥନାରେ, ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁ ତମେ ମିଥ୍ୟାକୁ କେବେ ବି ପ୍ରଶ୍ରୟ ଦେବନି। ସେ ଯେତେ ବଡ଼ କଥା ହେଇଥାଉ ତମେ ସତ ହିଁ କହିବ। ଆଚ୍ଛା ପିଲାମାନେ, ଆମେ ତ ଆଜି ଜ ଫଳା ପଢ଼ିଦେଲେ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।